ସାଧାରଣତଃ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ବେଳକୁ ଟିକେଟ୍ ବଣ୍ଟନ ହୁଏ, ସେତେବେଳେ କିଛି ପରିମାଣରେ ବିଦ୍ରୋହ ହୁଏ ଦଳ ଭିତରେ। ଏବଂ ରାଜସ୍ଥାନ ଘଟଣାରେ ଗୋଟେ ବଡ଼ ଘଟଣା ହେଉଛି ଯେ ରାଜସ୍ଥାନ ଗଲା 10 ବର୍ଷ 15 ବର୍ଷ ଧରିକି ସେ ରାଜ୍ୟରେ ବସୁନ୍ଧର ସିନ୍ଧିଆ ଯିଏ କି ମୁଖ୍ୟ ଭାବରେ ଥିଲେ, 2 ଥର ମୁଖ୍ୟମନ୍ତ୍ରୀ, ସେ ଦଳୀୟ ଟିକେଟ୍ ବଣ୍ଟନରେ ସେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଏଥର ତାଙ୍କୁ ବିଲକୁଲ ଏଡ଼େଇ ଦିଆଯାଇଛି। ତେଣୁ ଏଡ଼େଇ ଦିଆଯିବା ଫଳରେ ଯେଉଁ ସିଲେକ୍ସନ୍ ହେଉଛି ସେଥିରେ ଆଶାଇଶଙ୍କା ବେଶୀ, କାରଣ ଧରି ନିଆଯାଇଛି ଯେ ରାଜସ୍ଥାନରେ ଯେହେତୁ ପ୍ରତି 5 ବର୍ଷ ଥରେ କ୍ଷମତା ପରିବର୍ତ୍ତନ ହୁଏ, ଏଥର ବିଜେପି ପାଳି ବୋଲି ଅନେକ ଧରି ନେଇଛନ୍ତି। ସେ ଦୃଷ୍ଟିରୁ ବିଜେପି ପାଇଁ ଆଶାୟୀ ଅଧିକା। ଅପରପକ୍ଷରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ, ରାଜ୍ୟର କୌଣସି ନେତୃତ୍ୱ ଯେମିତି ବସୁନ୍ଧରା ରାଜେ, ୟାଙ୍କ ଉପରେ ଗୁରୁତ୍ୱ ନ ଦେଇକି ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ କେଉଁଠି କାହାକୁ ପ୍ରାର୍ଥୀ ଦେବେ ଏବଂ ତାଙ୍କର ବିଭିନ୍ନ ସର୍ଭେ ରିପୋର୍ଟର ଯାହା ଆସୁଛି ତାକୁ ନେଇକି ପ୍ରାର୍ଥୀ ଚୟନ କରୁଛନ୍ତି। ତେଣୁ ଦଳ ଭିତରେ ବିଦ୍ରୋହ ହେବ, ବିଦ୍ରୋହ ହେଉଛି। ଏଥିରେ ଦେଖାଯାଏ ଯେଉଁ ବିଦ୍ରୋହ ହୁଏ ଏଇସବୁ କ୍ଷେତ୍ରରେ, ସେଇଟା 2-4ଟା 5ଟା ଆସନରେ ଦଳ ପାଇଁ କ୍ଷତି କରେ, କିନ୍ତୁ ସାରା ରାଜ୍ୟରେ ଏଇଟା କ୍ଷତି କରିପାରେନି। ମନେ ରଖିଥାନ୍ତୁ, ରାଜ୍ୟରେ ସାଧାରଣ ଭାବରେ ଯେଉଁ ଜନମତ ସୃଷ୍ଟି ହୁଏ, ବର୍ତ୍ତମାନ ଲାଟେଷ୍ଟ ଯେତେ ସର୍ଭେ ହେଉଛି ସେଥିରେ ଦେଖାଯାଉଛି ଯେ ବିଜେପିର ଅବସ୍ଥା ଯାହା ମଧ୍ୟପ୍ରଦେଶ ଅପେକ୍ଷା ରାଜସ୍ଥାନରେ ଭଲ ଅଛି। ଆଉ କଂଗ୍ରେସର ଅବସ୍ଥା ଦେଖିବେ, ଯଦି ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଅଛି କିନ୍ତୁ ବିଧାୟକମାନଙ୍କର ସେହି ଧରଣର ଲୋକପ୍ରିୟତା ନାହିଁ। ତେଣୁ ବିଜେପିର କ୍ୟାଣ୍ଡିଡେଟ୍ ସେ ଅନୁସାରେ ସିଲେକ୍ସନ୍ କରୁଛି, କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ପସନ୍ଦ କରୁଛନ୍ତି ଦେଉଛନ୍ତି, ଏବଂ ରାଜ୍ୟ ନେତୃତ୍ୱ ଯେଉଁଟା ବସୁନ୍ଧରା ସିନ୍ଧିଆଙ୍କ ନେତୃତ୍ୱ ଥିଲା ତାକୁ ଏଡ଼େଇ ଦେଇଛନ୍ତି। ତେଣୁ ନ୍ୟାଚୁରାଲି କେତେକ ସ୍ଥାନରେ ଯେଉଁମାନେ ଧରି ନେଇଥିଲେ ବରାବର ଟିକେଟ୍ ପାଉଥିଲେ ସେମାନଙ୍କ ଭିତରେ ବିଦ୍ରୋହ ଦେଖାଦେଇଛି। ଏଇ ବିଦ୍ରୋହ ନା ମୁଁ ଭାବୁଛି ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନ୍ ହେବ ଧୀରେ ଧୀରେ ଏଇଟା ମଉଳିଯିବ ଏବଂ ଖୁବ୍ ବେଶୀ 2-4ଟା ଆସନରେ ଯେଉଁଠି ବିଦ୍ରୋହୀ ପ୍ରାର୍ଥୀମାନେ ରହିବେ ସେଇଠି କିଛି କିଛି ଏଇଟା ପ୍ରଭାବ ପକାଇବ। ମାନେ ଗୋଷ୍ଠୀ କନ୍ଦଳ ସବୁବେଳେ ତ ପ୍ରକାଶ, ସେଇଟା ଆପଣ ଜାଣିଛନ୍ତି ହିମାଚଳ ପ୍ରଦେଶ ସେଇ କଥା ହେବା। ହିମାଚଳ ପ୍ରଦେଶରେ ବିଜେପି ହାରିବାର ଗୋଟେ ମୁଖ୍ୟ କାରଣ ହେଲା ଗୋଷ୍ଠୀ କନ୍ଦଳ। ଏ ବହୁତ ଲୋକଙ୍କୁ ଟିକେଟ୍ କାଟିଥିଲେ, ଅସନ୍ତୋଷ ବଢ଼ିଲା, ତାକୁ ନିୟନ୍ତ୍ରଣ କରିପାରିଲେନି। କିନ୍ତୁ ରାଜସ୍ଥାନର ଯେଉଁ ଅଛି ବରାବର 5 ବର୍ଷରେ କ୍ଷମତା ପରିବର୍ତ୍ତନ, ସେଥିରେ ବିଜେପିର ପାଳି ବୋଲି ଅନେକ ଭାବୁଛନ୍ତି। ଆଉ ତାର ସୁବିଧା ନେଇକି କେନ୍ଦ୍ରୀୟ ନେତୃତ୍ୱ ସେଠିକାର ଯେଉଁ ରାଜ୍ୟରେ ଯେଉଁ ନେତୃତ୍ୱ ବସୁନ୍ଧରା ସିନ୍ଧେଙ୍କର ନେତୃତ୍ୱ ତାକୁ ଏଡ଼େଇ ଦେଇଛି, ନୂଆ ନୂଆ ନେତୃତ୍ୱ ସୃଷ୍ଟି କରୁଛନ୍ତି, ଏଥିରେ ଅସନ୍ତୋଷ ଦେଖାଦେଇଛି। ଅସନ୍ତୋଷ ଯେତେବେଳେ ମୁଁ କହିଲି ଯେତେବେଳେ ତୀବ୍ର ରୂପ ଯଦି ନୁହେଁ, ଖୁବ୍ ବେଶୀ 5-7ଟା 10ଟା ସିଟ୍ରେ ଏଇଟା ପ୍ରଭାବ ପକାଇବ, କିନ୍ତୁ ସାରା ରାଜ୍ୟବ୍ୟାପୀ ଏଇଟା ପ୍ରଭାବ ପକାଇ ପାରେନି। କେଉଁଠି ପକାଇନି? ଏଠି ପକାଇବନି।